ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କର ମନଟା ବଡ଼ ବିଚିତ୍ର। ଆମେ ମନର ଅଧୀନରେ ଏମିତି ବାନ୍ଧି ହେଇଛେ ଯେ କେତେବେଳେ ମନ ଆମକୁ ଭଲ କାମରେ ନେଇ ନିଯୋଗ ମାନେ ନିଯୋଗ କରୁଛି ତ କେତେବେଳେ ଆମକୁ ଖରାପ କାମରେ ମଧ୍ୟ ପ୍ରବେଶ କରେଇ ଦଉଛି। ତେଣୁ ଆମେ ମନ ଭିତରେ ବନ୍ଧା ହେଇକି ରହିଛେ। ମନ ଯୁଆଡେ ଟାଣୁଛେ, ଆମେ ସିଆଡେ ଯାଉଛେ। ଯେତେବେଳେ ଭଲ କାମରେ ଆମେ ମନ ଦେଇଦଉ, ସେତେବେଳେ ମନ ଭିତରେ ଉତ୍ସାହ, ଉଦ୍ଦୀପନା ଏଗୁଡ଼ା ସମସ୍ତ ଗୁଡାକ ଆମ ନିକଟରେ ଉତ୍ପନ୍ନ ହୁଏ। ଯେତେବେଳେ ଖରାପ କାମ କିଛି ଆଡେ ନେଇ ଭର୍ତ୍ତି କରିଦିଏ, ସେତେବେଳେ ଆମେ ସେ ଖରାପ କାମରେ ନିୟୋଜିତ ମଧ୍ୟ ହେଇଯାଉ। ଦ୍ୱିତୀୟ କଥା ହେଲା, ଆମେ ମନର ଅଧୀନରେ ଏମିତି ବାନ୍ଧି ହେଇକି ରହିଛେ, ମନ ଯେତେବେଳେ କୌଣସି ବ୍ୟକ୍ତି ଯେତେବେଳେ ଆମକୁ ଆଘାତ ଦିଏ, ସେତେବେଳେ ଆମ ମନ ଭିତରେ ଗୋଟେ କ୍ରୋଧ, ହିଂସା, ଅହଙ୍କାର, ମାନେ ତା ପ୍ରତି ପ୍ରତିହିଂସା ପରାୟଣ ହେଇଯାଉ। କେତେବେଳେ କି ଆମର ପ୍ରଶଂସା କରେ, ଆମେ ତା ପ୍ରତି ପ୍ରସନ୍ନ ହେଇଯାଉ ଏବଂ ଆମ ମନଟା ତା ପଟକୁ ଢଳିଯାଏ। ବାସ୍ତବିକ ଏ ମନ କାହା ପ୍ରତି ଢଳିଯିବା ଏବଂ କାହା ପ୍ରତି ଦ୍ୱେଷ ଭାବ ସୃଷ୍ଟି କରିବା ଯୋଉ ମନର କାମ, ସେଥିରୁ ନିବୃତ୍ତ ରହିବା ଉଚିତ। ବେଳେ ବେଳେ ଆମେ କୌଣସି କାର୍ଯ୍ୟରେ ପ୍ରତିକ୍ରିୟାଶୀଳ ନ ହୋଇ ନିରବ ରହିବା ଉଚିତ। ଆପଣମାନଙ୍କୁ ସୁନ୍ଦର କଥାଟିଏ କହିବି। ଦିନେ ଗୌତମ ବୁଦ୍ଧ ବୌଦ୍ଧ ଧର୍ମ ପ୍ରଚାର କରିବା ପାଇଁ ସେ ଆସିଛନ୍ତି। ବୌଦ୍ଧ ଧର୍ମ ଯେତେବେଳେ ପ୍ରଚାର କରିଛନ୍ତି, ସେତେବେଳେ ଆମର ସନାତନ ଧର୍ମର ବିଭିନ୍ନ ବୁଦ୍ଧିଜୀବୀ ମାନେ ବିଭିନ୍ନ ମହଲରୁ ତାଙ୍କୁ ବିରୋଧ କରିଛନ୍ତି। ବିରୋଧ କରି ଯେତେବେଳେ ଆସିଛନ୍ତି, ଦିନେ ଗୌତମ ବୁଦ୍ଧ ଗୋଟେ ଗାଁ ଭିତରେ ପଶିଛନ୍ତି। ଗାଁ ଭିତରେ ପ୍ରଚାର ପ୍ରସାର କରିବା ପାଇଁ ଚାଲି ଲାଗିଛନ୍ତି। ଏହି ସମୟରେ ଜଣେ ଯୁବକ ଆସିଲା, ପ୍ରତିରୋଧ କଲା, ବହୁ ଗାଳି ଗୁଜବ କଲା। ଗୌତମ ବୁଦ୍ଧ ନୀରବ, କିଛି କହିଲେନି। ବାରମ୍ବାର ଗାଳି ଗୁଜବ କରି କରି କରିକି ଶେଷରେ ନୀରବ ହେଇକିରି ସେ ଯୁବକ ଜଣ କହିଲା, "ଆରେ, କେଡେ ମୂର୍ଖ ଟିକିରେ, କେଡେ ଗାଲୁଆ ଟିକିରେ," ବିଭିନ୍ନ ଭାଷା ଦେଇ କହିଲା, "ଏତେ ତ କଥା କହୁଛି, ତୋ ମନ ଭିତରେ ରିଆକ୍ସନ ଆସୁନି, କୌଣସି ପ୍ରତିକ୍ରିୟା ଆସୁନି?" ଗୌତମ ବୁଦ୍ଧ ହସିଦେଲେ। କହିଦେଲେ, "ବାପା, ଗୋଟେ କଥା କହିବି?" ନା, "କହୁନୁ, କହ, କଣ କହୁଛୁ କହ।" ତା ଢଙ୍ଗରେ ସେ ଯୁବକ କହିଲା, କହିଲା, "ତତେ ଯଦି କେହି ଜଣେ କିଛି ଧନ ସମ୍ପଦ ଦେଲା, ସୁନା ଦେଲା, ସେ ସୁନା ଗୁଡାକ ଯେତେବେଳେ ତତେ ଦବ, ସେତେବେଳେ ତୁ ଗ୍ରହଣ କରିବୁନି, ସେ ସୁନା ଗୁଡା କାହାର ହବ?" ନା, "କେଡେ ମୂର୍ଖଟେ ମ। ଆରେ, ଯଦି କେହି ଜଣେ ବ୍ୟକ୍ତି ମତେ ସୁନା ଦେଲା, ମୁଁ ଯଦି ଗ୍ରହଣ ନ କଲି, ଦବା ଲୋକର ହିଁ ହବ, ଆଉ କାହାର ହବ?" ନା, "ବାପା, ମୁଁ ଯେତେବେଳେ ଆସି ତମ ଗାଁରେ ପହଞ୍ଚିଲି, ମତେ ଯେତେବେଳେ ଅନେକ ଗୁଡିଏ ଗାଳି ତୁ କଲୁ, ମୁଁ ତାର ପ୍ରତିକ୍ରିୟା ଦେଇଛି?" "ନାଇଁ।" ନା, "ପ୍ରତିକ୍ରିୟା ଯେତେବେଳେ ଦେଇଥାନ୍ତି, ଯେତେବେଳେ ତୋ କଥାକୁ ମୁଁ ଗ୍ରହଣ କରିଥାନ୍ତି। ମୁଁ ତୋ କଥାକୁ ଗ୍ରହଣ କଲି, ତୋ ଗାଳିକି ଗ୍ରହଣ କଲି, ମୁଁ ତତେ ତୋଠାରୁ ଦୂରେଇକି ରହିଲି। ତେବେ କହ, ଯଦି ଗାଳି ଗୁଡାକ ମୁଁ ଗ୍ରହଣ ନ କଲି, ତାହେଲେ ଗାଳି ଗୁଡାକ କାହାର ହବ?" ଯୁବକଟି ଲଜ୍ଜିତ ହେଲା। କହିଲା, "ସତରେ ଏ ଗାଳି ଗୁଡାକ ମୋର ହିଁ ହବ।" ଆଜ୍ଞା, ସତ କଥା। ସମାଜ ଭିତରେ କହିବାର ଉଦ୍ଦେଶ୍ୟ ହଉଛି, ସମାଜ ଭିତରେ ବିଭିନ୍ନ ପ୍ରକାର ସମସ୍ୟା ଆସି ପହଞ୍ଚିବ, ସେତେବେଳେ ତାହା ପ୍ରତି ପ୍ରତିକ୍ରିୟାଶୀଳ ହୁଅନ୍ତୁନି କି କାହାର ମାନେ ସହଯୋଗରେ ଉତ୍ସାହିତ ହୁଅନ୍ତୁ ନାହିଁ। ସଦାବେଳେ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। କାହିଁକି ନା କର୍ତ୍ତବ୍ୟ ମଣିଷକୁ ଠିକ ଜାଗାରେ ତାର ପହଞ୍ଚେଇ ଦେବ। ଆମେ କର୍ତ୍ତବ୍ୟରୁ ବିଚ୍ୟୁତ ହେଲେ ଆମେ ଆମର ଜୀବନରେ ବହୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗ କରିବୁ। ତେଣୁ ସଦାବେଳେ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। କାହା ପ୍ରତି ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ, ଯେ ମୁନିବ୍ରତ, ୟାକୁ ହିଁ ଗ୍ରହଣ କରନ୍ତୁ। ଯୋଉ ପୂର୍ବ ସୂରୀମାନେ କହିଛନ୍ତି ଯେ ଆମ ଜୀବନର ଚଲାପଥକୁ ସୁଗମ କରିବାକୁ ହେଲେ ନିଜ ମନକୁ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ତେଣୁ ଆମ ମନକୁ ନିୟନ୍ତ୍ରଣ ରଖି ଆମର ଜୀବନର ଚର୍ଯ୍ୟା ବା ଜୀବନର ଯୋଉ କାର୍ଯ୍ୟକଳାପକୁ ଆଗକୁ ନେବା, ନିରବ ରହିବା, ବହୁ ସମୟରେ ନିଜର ଚିନ୍ତନରେ ବା ଭଗବତ ଚିନ୍ତନରେ ମନକୁ ନିବେଶ କରିବା, ତାହେଲେ ଏ ଜୀବନର ସାର୍ଥକତା ହେବ। କାହିଁକି ନା ଆମେ ହେଉଛୁ ଗୋଟେ ଗୋଟେ ମଣିଷ। ଜୟ ଜଗନ୍ନାଥ।